କଥାରେ ଅଛି, ବାପାଙ୍କ ବିନା ଏ ଜୀବନ ଅନ୍ଧାର। ଦିନ ମଜୁରିଆ ବାପାଟିଏ କାମ ସାରି ଘରକୁ ଫେରିଲା। ଘରେ ଗୋଟାଏ ବୋଲି ଛୋଟ ପୁଅ। ଘର ପାଖରେ ମୀନା ବଜାର ପଡ଼ିଥିଲା। ପୁଅ ଜିଦି କଲା, "ବାପା, ତା ସେଠିକି ଯିବା ବୁଲିବାକୁ।" ଖନେଇ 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 ତା ପାଟିରେ କହିଲା। କିନ୍ତୁ ବାପାଙ୍କ ପାଖରେ ପଇସା ନଥିଲା, କାରଣ କାମରୁ ପଇସା ମିଳିନଥିଲା। ଘର ଚଳିବା ବି କଷ୍ଟ ଥିଲା ବାପାଙ୍କ ପାଇଁ। କଣ କରିବେ? ପୁଅ କାନ୍ଦୁଛି। ବାପା କହିଲେ, "ତୁ ଯୋଉ ଯିବୁ, ସେଠି ଏଟା ମାଗିବୁ, ସେଟା ମାଗିବୁ, ଗାଡିରେ ବସିବୁ। ମୋ ପାଖରେ ବାବା ପଇସା ନାହିଁ।" କିନ୍ତୁ ପୁଅ ତ ଜିଦ୍ କରୁଛି, ଛୋଟ ଛୁଆ। ବାପା ଶେଷରେ ଫାଇନାଲି ପୁଅକୁ ଧରି ସନ୍ଧ୍ୟାବେଳେ ମୀନା ବଜାର ବାହାରିଲେ। ପାଖରେ ଟଙ୍କାଟା ନଥାଏ। ଛୋଟ ପିଲା କହିଛି, ଜିଦି କରିବନି। କିନ୍ତୁ ଯେତେବେଳେ ମୀନା ବଜାରରେ ପହଞ୍ଚିଲା, "ବାପା, ମୁଁ ଖେଳଣା କିଣିବି। ବାପା, ମୁଁ ରାମଦୋଳିରେ ବସିବି। ବାପା, ମୁଁ ବାରମଜା ଖାଇବି। ବାପା, ମୁଁ ଚାଟ୍ ଖାଇବି।" କିନ୍ତୁ ବାପାଙ୍କ ମନ ଦୁଃଖ ହଉଥାଏ, ପାଖରେ ଟଙ୍କାଟା ନାହିଁ। କଣ କରିବେ? ଛୋଟ ଛୁଆଟାକୁ ନେଇକି ଆସିଛନ୍ତି। ବାପା ବୁଲେଇକି, "ଚାଲେ ପରେ ଆଣିବା, ଚାଲେ ପରେ ଆଣିବା" କହିକି ନଉଥାନ୍ତି। ହଠାତ୍ ଭିଡ ଭିତରେ ବାପାଙ୍କ ହାତରୁ ପୁଅର ହାତ ଖସିଗଲା। ବାପା ଆଗକୁ ଟିକେ ପଳେଇଛନ୍ତି। ବାପା ଖୋଜୁଛନ୍ତି। ପୁଅ ଗୋଟେ ସାଇଡରେ କାନ୍ଦୁଛି ଠିଆ ହେଇକି। ସେ ତ କାହାକୁ କିଛି କହିପାରୁନି। ଲୋକମାନେ, "କଣ ହେଇଛି ବାବା? କାହିଁ କାନ୍ଦୁଛୁ? ଆ ଖେଳନା କିଣିବୁ, ଆ ଚକୋଲେଟ ଖାଇବୁ, ଆ ରାମଦୋଳିରେ ବସିବୁ, କାନ୍ଦେ ନା ବାବା।" ପୁଅ କିନ୍ତୁ ଗୋଟାଏ ଜିଦ୍, "ବାବା, ବାବା, ବାବା", ମାନେ ମୋ ବାପା କୁଆଡେ ଗଲା? କଥାର ମାନେ ଏଇଆ ଆଜ୍ଞା, ବାପା ଯେତେବେଳେ ପାଖରେ ଥାଆନ୍ତି, ଜିଦି କରିବାକୁ ଭଲ ଲାଗେ। ଯେତେବେଳେ ବାପା ପାଖରୁ ପଳାନ୍ତି, ଏ ଜୀବନଟା ଅନ୍ଧାର ହେଇଯାଏ। କାରଣ ବାପା ହଉଛନ୍ତି ବାରେ ବାୟୁ, ପାରେ ପାଣି। ବାୟୁ ପାଣି ବିନା ଏ ଜୀବନର ମାନେ କିଛି ନାହିଁ ଆଜ୍ଞା। ବାପାଙ୍କୁ ସମ୍ମାନ ଦିଅନ୍ତୁ ଆଉ ଭଲ ପାଆନ୍ତୁ। ସେ କେତେ କଷ୍ଟ କରି ତମକୁ ଚଳଉଛନ୍ତି। ଯୋଉଦିନ ବାପା ଚାଲିଯିବେ ନା, ଏ ଦୁନିଆ ଲୋକ ଦୁନିଆ କଥା କହିବେ। ତେଣୁ ବାପାଙ୍କୁ ଟିକେ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।